କପରିକା ନଈ ଟପରିକା ସହର ଅକ୍ଷୟ ମହାନ୍ତିଙ୍କ ଏ ଗୀତରେ କଟକର ସୁନ୍ଦରୀ ପଣିଆକୁ ଓଡ଼ିଆ ଲୋକେ ଅନେକ ଥର ବାରିଛନ୍ତି। ବିସ୍ତୀର୍ଣ୍ଣ ନଈପଠା ବାଲିଯାତ୍ରାର ମୌଜ ଭିତରେ ଅନେକ ସୁନାମ ଅର୍ଜିଛି ହଜାର ବର୍ଷର ସିଲଭର ସିଟି। ହେଲେ ଏବେ ତାକୁ ମିଳିଛି ନୂଆ ଅପବାଦ, ନାଁ ପାଇଛି ଆତ୍ମହତ୍ୟାର ସହର। ରାଜ୍ୟରେ ଏକମାତ୍ର ସହର ଭାବେ ଆତ୍ମହତ୍ୟାର ହଟସ୍ପଟ ତାଲିକାର ଶୀର୍ଷରେ ରହିଛି କଟକ। ଆଉ ଏ ତଥ୍ୟ ଦେଇଛି ଖୋଦ ଓଡ଼ିଶା ପୋଲିସ। 2020 ଓ 2021 ଯେତେବେଳେ ସାରା ବିଶ୍ୱ କରୋନା ମହାମାରୀରେ ଛଟପଟ ହେଉଥିଲା, ସେତିକି ବେଳେ ଆମ ରାଜ୍ୟରେ 11,349 ଜଣ ଆତ୍ମହତ୍ୟା କରିଥିଲେ। ଆଉ ଏହି ତାଲିକାରେ ସର୍ବୋଚ୍ଚ ସ୍ଥାନରେ ରହିଥିଲା କଟକ। କରୋନାର ଦୁଇଟି ଲହରରେ ଏହି ସହରରେ ସର୍ବାଧିକ 1,511 ଜଣ ଆତ୍ମହତ୍ୟା କରିଛନ୍ତି। ଏମାନଙ୍କ ମଧ୍ୟରୁ ବିଷ ପିଇ ସର୍ବାଧିକ ଆତ୍ମହତ୍ୟା କରିଛନ୍ତି। ରାଜ୍ୟରେ ଏହି 2 ବର୍ଷ କରୋନା ସମୟରେ କଟକିଆଙ୍କ ଭିତରେ ମାତିଥିଲା ଆତ୍ମହତ୍ୟା ପ୍ରବଣତା। 2021 ବର୍ଷରେ କଟକ ସହରରେ ବିଷ ଖାଇ 356 ଜଣ ଆତ୍ମହତ୍ୟା କରିଥିବା ବେଳେ ପାଣିରେ ବୁଡ଼ି 27 ଜଣ, ନିଆଁରେ ପୋଡ଼ି ହୋଇ 181 ଜଣ, ଫାଶୀ ଲଗାଇ 450 ଜଣ, ଯୌତୁକ ଜନିତ କାରଣରୁ 7 ଜଣ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା ହଟସ୍ପଟ ତାଲିକାରେ କଟକ ତଳକୁ ଅଛି ସମ୍ବଲପୁର ଓ ବ୍ରହ୍ମପୁର। କରୋନା କାଳରେ ସାଧାରଣ ଲୋକେ ମାନସିକ ସ୍ତରରେ ଏତେ ମାତ୍ରାରେ ଅସ୍ଥିର ହୋଇପଡ଼ିଥିଲେ ଯେ ଜୀବନ ହାରିବାକୁ ସତେ ଯେମିତି ବିକଳ ହେଉଥିଲେ ବୋଲି ଓଡ଼ିଶା ପୋଲିସର ରିପୋର୍ଟରୁ ଆକଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।